କୋଟି କୋଟି ପ୍ରଣାମ ଆହେ ଜଗତର ନାଥ ଜଗନ୍ନାଥ। ତୁମ ଦର୍ଶନ ପାଇଁ ବ୍ୟାକୁଳ ହେଉଛି ତୁମରି ଭକ୍ତ। ଭଗବାନ ଆଉ ଭକ୍ତ ମଧ୍ୟରେ କରୋନା ହେଇଛି ଫାଟ। ତୁମରି 22 ପାହାଚ ଛୁଇଁବା ପାଇଁ ଖୋଲିଦିଅ ଆମରି ବାଟ। ଏହି ବିଶ୍ୱରେ ମାଡ଼ି ଚାଲିଛି କରୋନାର ଶିଙ୍କୁଳି। ହେ ଦୟାନିଧି ତୁମରି ଦୟା ହେଲେ ଆମେ ଏଥିରୁ ପାରିବୁ ମୁକୁଳି। ଭକ୍ତ ବିନା ଆଜି ହେଉଛି ତୁମରି ଜାତ। ଆମ ମଥା ଉପରେ ରହିଥାଉ ସଦା ସର୍ବଦା ତୁମରି ଆଶୀର୍ବାଦ ହାତ। ତୁମରି ଶରଣକୁ ଆସିଛି କେତେ ଯେ ଆଶା ନେଇ, ଏ ଜଗତରୁ ଯଥାଶୀଘ୍ର କରୋନାକୁ ଦିଅ ଦୂରେଇ। କିଏ କହେ ତୁମକୁ ଜଗା